ଅପେକ୍ଷାର ହେବ ଅନ୍ତ, ଆସିବେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର। ଭାରତର ପ୍ରାଣ, ବିଶ୍ୱାସର ଆଧାର, ଇତିହାସର କେନ୍ଦ୍ର ଅଯୋଧ୍ୟା ମାଟି ଉପରେ ସାରା ବିଶ୍ୱର ନଜର। ସାରା ବିଶ୍ୱ ଦେଖିବ ଆଦି ଓ ଅନନ୍ତର ଶକ୍ତି, ସନାତନର ପରାକାଷ୍ଠା। ଦେଖନ୍ତୁ ଅଯୋଧ୍ୟାରୁ ଆମର ସ୍ୱତନ୍ତ୍ର କଭରେଜ, ଅଯୋଧ୍ୟା ମାଟିରୁ ଅର୍ଗସ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଆଜି ରାତି 9:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।